ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ଆମ ମୁଲ୍କି ଆଶା ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ କାହାକୁ ପୂଜା କରିବା? ଆଗେ ଠାକୁର ପୂଜା କରିବା ନା ଦାଣ୍ଡ ଅଗଣାରେ ଥିବା ବୃନ୍ଦାବତୀଙ୍କୁ ପୂଜା କରିବା? ଜାଣନ୍ତୁ କ'ଣ କୁହେ ନିୟମ। ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ପ୍ରଥମେ ଘରେ ଥିବା ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ନା ତୁଳସୀ ଚଉରା ଅର୍ଥାତ୍ ମା ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରିବା? ପୁରାଣ ଶାସ୍ତ୍ରରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଛି। ତୁଳସୀ ଗଛ ଘରେ ରହିବା ଦ୍ୱାରା ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହି କଥା ବିଷୟରେ ସମସ୍ତଙ୍କୁ ପ୍ରାୟତଃ ଅବଗତ ଥାଏ। ତୁଳସୀ ଗଛ ଅତ୍ୟନ୍ତ ହିଁ ଉପକାରୀ ହୋଇଥାଏ। ଶ୍ରୀମଦ୍ ଭଗବତର ନବମ ସ୍କନ୍ଧ 25 ଅଧ୍ୟାୟର କଥା ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଦିନକର କଥା, ମା ସରସ୍ୱତୀ ଓ ମା ବୃନ୍ଦାବତୀଙ୍କର ମଧ୍ୟରେ ଦିନେ ଦ୍ୱନ୍ଦ୍ୱ ଲାଗିଥିଲା। କାରଣ ଭଗବାନ ଶ୍ରୀକୃଷ୍ଣ ମା ଲକ୍ଷ୍ମୀଙ୍କ ସହିତ ବୃନ୍ଦାବତୀଙ୍କୁ ସମକକ୍ଷ କରିଥିଲେ। ମା ବୃନ୍ଦାବତୀଙ୍କୁ ଲକ୍ଷ୍ମୀଙ୍କର ସହିତ ତୁଳନା କରିଥିଲେ। ଏହି କଥା ମା ସରସ୍ୱତୀ ସହ୍ୟ କରି ନ ପାରିବାରୁ ଦୁହିଁଙ୍କ ମଧ୍ୟରେ ଏପରି ଦ୍ୱନ୍ଦ୍ୱ ଲାଗି ରହିଲା। ମା ବୃନ୍ଦାବତୀ ବିଷ୍ଣୁପୁର ଛାଡ଼ି ଚାଲି ଯାଇଥିଲେ। ଭଗବାନ ନାରାୟଣ ଯେତେବେଳେ ମା ତୁଳସୀଙ୍କୁ ଖୋଜିଲେ ଆଉ ପାଇଲେ ନାହିଁ। ଭଗବାନ ତୁଳସୀ ମାଙ୍କୁ ଖୋଜିବା ପାଇଁ ତୁଳସୀ ବନରେ ଆବିର୍ଭାବ ହେଲେ। ସେହିଠାରେ ଦଶାକ୍ଷରୀ ମନ୍ତ୍ର ଜପ କରି ଭଗବାନ ନାରାୟଣ ଅତ୍ୟନ୍ତ ନିଷ୍ଠାର ତୁଳସୀ ମାର ସ୍ତୁତି ଓ ପୂଜା ଅର୍ଚ୍ଚନା କଲେ। ଏହା ଦେଖି ମା ତୁଳସୀ ଭଗବାନଙ୍କ ଆଗେ ପ୍ରକଟ ହେଲେ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେତେବେଳେ ଘରେ ତୁଳସୀ ଚଉରାକୁ ପୂଜା କରୁଛନ୍ତି, ସେତେବେଳେ ଏହି ଦଶାକ୍ଷରୀ ମନ୍ତ୍ର ଜପ କରି ପୂଜା କରନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଏହି ଦଶାକ୍ଷରୀ ମନ୍ତ୍ର ହେଉଛି ଶ୍ରୀ ହ୍ରୀଂ କ୍ଲିଂ ଐଂ ବୃନ୍ଦାବନୀ ସ୍ୱାହା। ତୁଳସୀ ଚଉରା ପୂଜା କଲାବେଳେ ମା ବୃନ୍ଦାବତୀଙ୍କୁ ଜଳ ଲାଗି କରିସାରିବା ପରେ ସିନ୍ଦୁର, ଚନ୍ଦନ, ଘିଅର ଦୀପ, ଫୁଲ ଓ ନୈବେଦ୍ୟ ଯେଉଁ ବ୍ୟକ୍ତି ଅର୍ପଣ କରେ, ସେହି ବ୍ୟକ୍ତି କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତ କରେ। ଯେତେବେଳେ ଭଗବାନ ନାରାୟଣଙ୍କ ଆଗରେ ମା ତୁଳସୀ ପ୍ରକଟ ହେଲେ, ସେହି ସମୟରେ ମା ତୁଳସୀ ପ୍ରଭୁଙ୍କର ଶରଣ ପଶିଲେ। ଏହା ଦେଖି ଭଗବାନ ମା ତୁଳସୀଙ୍କୁ ଆଶୀର୍ବାଦ ଦେଲେ ଓ ବରଦାନ ଦେଇ କହିଲେ, "ତୁମେ ଅଗ୍ର୍ୟ ପୂଜା ହେବ। ଲୋକମାନେ ଆଗେ ତୁମକୁ ପୂଜା କରି ସାରିବା ପରେ ମୋତେ ପୂଜା କରିବେ। ମୁଁ ତୁମକୁ ମୋର ମସ୍ତକ ଓ ବକ୍ଷରେ ଧାରଣ କରିବି।" ସେଥିପାଇଁ ଭଗବାନ ଗଣେଶକୁ ଛାଡ଼ି ଅନ୍ୟ ସମସ୍ତ ଦେବାଦେବୀଙ୍କ ପୂଜାରେ ପାଖରେ ତୁଳସୀ ଲାଗି ହୋଇଥାଏ। ସେହି ଦିନଠାରୁ ମା ତୁଳସୀଙ୍କୁ ପ୍ରଥମେ ପୂଜା କରି ସାରିବା ପରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ମୁଲ୍କି ହଂସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।